ଭିଲେଜ୍ପୁର ଖଜାନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା କୋଳଥ ଡାଲି। କୋଳଥ ଡାଲି ଦେହ ପାଇଁ ବହୁତ ହିତକର ହୋଇଥାଏ। ପ୍ରାୟତଃ ସବୁ ଲୋକ କୋଳଥ ଡାଲି ବନେଇ ଜାଣନ୍ତିନି, ତେଣୁ ଆଜି ଆମେ ଏଭଳି ଖଟା ମିଠା ଦେଇ ପ୍ରସ୍ତୁତ କରିବା, ଯାହାକୁ ଆପଣ ଘରେ ଖାଇକି ଦେଖିବେ କେତେ ସୁନ୍ଦର ଲାଗୁଛି ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଖଟା ମିଠା ଦିଆ କୋଳଥ ଡାଲି। କୋଳଥ ଡାଲି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ କପ୍ କୋଳଥ ନେଇଥିଲି, ତାକୁ ଭଲ ଭାବେ ଧୋଇ ଏବେ ପାଣିରେ ବତୁରାଇ ଦେଇଥିଲି। ଏବେ ଦେଖନ୍ତୁ ତାକୁ ପ୍ରେସର୍ରେ ମୁଁ ପାଣି ଦେଇଦେଇଛି। ଆପଣ କୋଳଥ ଡାଲି ଟିକେ ଅଧିକ ପାଣି ଦେବେ, ନହେଲେ କୋଳଥ ଡାଲି ଟିକେ ସିଝିବାକୁ ସମୟ ଲାଗେ। ଏଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା, ହଳଦୀ ଦେବା ଏବଂ ସେଥିରେ ମୁଁ ଏଇ ଛୋଟ ଦୁଇ ଖଣ୍ଡ ଆମ୍ବୁଲ ପକାଇ ଦେଉଛି। ଆମେ ଏବେ ଆକୁ 5ରୁ 6ଟା ହୁଇସିଲ୍ ହେବା ଯାଏ ପ୍ରେସର୍ରେ ବସେଇ ଦେବା। କୁକର୍ରେ କୋଳଥ ଡାଲି 5-6ଟା ସିଟି ହେଇଯାଇଛି। ଏବେ ଦେଖନ୍ତୁ ଢାଙ୍କୁଣୀ କାଢ଼ିବା, ଦେଖନ୍ତୁ ଭଲ ଭାବେ ଡାଲି ସିଝି ଯାଇଛି। ଏବେ ଏଇ ଡଙ୍କି ସାହାଯ୍ୟରେ ଭଲ ଭାବେ ଟିକେ ଘୋଟି ଦେବା, ଯେମିତି କୋଳଥ ଡାଲି ପୁରା ପ୍ଲେନ୍ ହେଇଯିବ, ଖାଇବାକୁ କାଟିକି ସଫ୍ଟ ଲାଗିବ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଫିଟି ଯାଇଛି। ଆପଣ ଏହିଭଳି ଭାବରେ ତାକୁ ଭଲ ଭାବେ ଡଙ୍କିରେ ଘୋଟି ଦେବେ, ଡାଲି ପୁରାପୁରି ଫିଟିଯିବ। ଏବେ ଚାଲନ୍ତୁ ଡାଲିକୁ ଆମର ଛୁଙ୍କ କରିବା। ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇରେ 2 ଚାମଚ ସୋରିଷ ତେଲ ପକେଇ ଦେଇଛି। ତେଲ ଆମର ପ୍ରାୟ ତାତି ଆସିଲାଣି। ଏବେ ଏଥିରେ 5 ଫୁଟଣ ଜିରା ସବୁ ପକେଇ ଦେବା। ଦେଖନ୍ତୁ ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ନେଇଛି, ଦେଖନ୍ତୁ କିଛି ଛେଚା ରସୁଣ ଏବଂ ଭୃଷଙ୍ଗ ପତ୍ର ଏବେ ଏଥିରେ ତେଲରେ ଫୁଟଣ ଫୁଟିଗଲା ପରେ ପକେଇବା। କାରଣ କୋଳଥ ଡାଲିରେ ରସୁଣ ଛୁଙ୍କଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ରସୁଣ ଛୁଙ୍କରେ କୋଳଥ ଡାଲିର ସ୍ୱାଦ ବହୁତ ବଢ଼ିଯାଇଥାଏ। ଫୁଟଣ ଫୁଟିବା ଆରମ୍ଭ ହୋଇଗଲାଣି, ଏବେ ଏଥିରେ ଆମେ ଛେଚା ରସୁଣ ପକେଇଦେବା। ଭୃଷଙ୍ଗ ପତ୍ର ପକେଇଦେବା, ହେଇଗଲାଣି। ଏବେ ଏଥିରେ କୋଳଥ ଡାଲିକୁ ଦେବା। କୋଳଥ ଡାଲି ଛୁଙ୍କ ହେଇସାରିଲାଣି, ଏବେ ଆମେ ଏଥିରେ 1 ଚାମଚ ଚିନି ଦେଇଦେବା। ବଡ଼ ଚାମଚ ଚିନି ଦେଇଦେବେ, କାରଣ ତାର ସ୍ୱାଦ ଖଟା ଏବଂ ମିଠା ଆସିଲେ କୋଳଥ ଡାଲି ବହୁତ ଟେଷ୍ଟି ଲାଗିଥାଏ। ଆପଣ ତାକୁ ଭାତରେ ଖାଇବେ, ଏହା ଦେହ ପାଇଁ ଭଲ ହିତକର ହୋଇଥାଏ। ଆପଣ ଏହିପରି ଭାବରେ ଘରେ ବନାନ୍ତୁ ଏବଂ ଦେଖନ୍ତୁ କେମିତି ଲାଗୁଛି, ଏବଂ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ।